या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवै सदा वन्दिता सा मां पातु मीरा भगवती निःशेषजाड्यापहा। ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महामीरा नमोऽस्तुते। आद्यन्तरहिते देवी आद्यशक्ते महेश्वरी योगदे योगसम्भुते महामीरा नमोऽस्तुते महामीरा नमोऽस्तुते। आम आलोचना करुथिले मेमोरी ऑफ पास्ट लाइफ से गोटे क्वेश्चन थिला जे न्यूज पेपर बेले बेले बाहर लोक माने तांकर पूर्व जन्मर पिला माने तांकर पूर्व जन्मर स्मृति कथा कहती से कौटी थिले तांकर पुओ झियो कौन थिला से जगह एवं प्लेस रो डिटेल्स विवरणी मध्ये देई दियंती एवं देखा जाए ता मध्ये सत से घटनाटी केते दूर सत्य आमे पढ़िथिले मालूम थिले जे गुडाक सत नुहे कहीं ना मन प्राण शरीर माटी रे मिसी जाए शरीर माटी रे मिसी जाए प्राण प्राण जगत चली जाए मन मन जगत को चली जाए चैत्य सत्ता सहित मन प्राण शरीर जेतिकी जेतिकी कार्य संगठित होइथिबो सेतिकी ही केवल चैत्य सत्ता सहित आसे तेणु सी सेतिकी ही तार होची स्मृति इवन सेतेबेले कहले से जेतेबेले भी से स्मृति कहबो से स्मृति केवल तार सारांशटी कहबो नॉट दैट डिटेल्स केमती जाइतिला कौन करतिला इत्यादि इत्यादि। वर्तमान जो लेखा रही मालुकचंती ओनली व्हेन वन इज कॉन्शियसली आइडेंटिफाइड विथ वन्स डिवाइन ओरिजिन कैन वन इन ट्रूथ स्पीक ऑफ ए मेमोरी ऑफ पास्ट लाइफ्स। जणे जेतेबेले अंतरात्मा सहित सचेतन भावे एकात्म होई जाए सेतेबेले जाई करी से अतीत जीवनर स्मृति किछि कही पारे बा मने पकई पारे। Sri Aurobindo speaks of the progressive manifestation of the spirit in the forms in which it dwells. When one reaches the summit of this manifestation, one has a vision that plunges down upon the way traversed and one remembers. लोग मां लिखुचंती जे श्री अरविंद जहा कही आसुचंती ताहा होची क्रम विवर्तित बा सबु बेले चिर अग्रगतिशील सृष्टि विषय रे कहउचंती कहार पुणी चिर अग्रगतिशील ना स्पिरिट कैपिटल एस लिखुचंती माने भगवानंकर सच्चिदानंदंकर ये जो सृष्टिटी है सिया सबु बेले प्रोग्रेसिव ता माने गोटे स्टेज रु सबु बेले आउ ऊर्ध्व को अग्रगति करी करी जाउची क्रम विवर्तित एटा अग्रगतिशील सृष्टि। तेणु ये सृष्टि रे मां लक्षंती जेता बेले जणे गोटे स्तर रु आउ एक स्तर को उठी जाए when one reaches the summit of this manifestation one has a vision that plunges down upon the way traversed। से जो बाट दे कि आसी जी से जेते बेले ऊर्ध्व को अग्रगति करी जाए से जो जो पथ दे कि से ऊपर को आसी जी द वे ट्रावर्स से जो बाट दे से चली चली आसी जी सेटा को से मन पकई पारे एंड वन रिमेंबर ताकू ही से मन रखी पारे जेते बेले चेतनार ऊर्ध्व अग्रगति होउची से आउ गोटे नूतन पावछ को पहुंची गले सेते बेले से तार पूर्व जन्मर बा जो बाट दे कि से पाहाच चढ़ी चढ़ी आसी से पाहाच गुड़ाक से देखी पारे
ସେଇ ବିଷୟରେ ସେ କହିପାରେ। ଏଇଠି ଗୋଟେ କଥା ମନେ ପଡିଲା, ମୁଁ ଟିକେ କହିଦଉଛି। ବେଳେ ବେଳେ କଣ ହୁଏ, କେତେ ଜଣ କୁହନ୍ତି ଯେ ଜଣେ ଯଦି, ଗୋଟେ ଛୋଟିଆ ଏକ୍ସାମ୍ପଲ, ଏବେ କିଛି ଦିନ ତଳେ କଥା ହଉଥିଲେ, ଜଣେ ଜଣେ କୁହନ୍ତି ଜଣେ ଯଦି ନିଜେ କପି କରିଥବ ତାହେଲେ ସେ ଭଲ କପି ଧରି ପାରିବ। ସିଏ ତାକୁ ଓଲଟା ଭାବରେ କୁହନ୍ତି। କଣ କୁହନ୍ତି ନା, ଯିଏ ଭଲ କପି ଧରୁଛି ତା ମାନେ ସିଏ ଆଗରୁ ଭଲ କପି କରୁଥିଲା। এইটা হচ্ছে ভাইস ভরসা ইজ নট এ ট্রু। ভাইস ভরসা ইজ নট এ ট্রু মানে, ହଁ ଯିଏ ଭଲ କପି କରେ ସିଏ ହୁଏତ ଭଲ କପି ଧରିପାରେ, ତା ବି ଠିକ। କିନ୍ତୁ ଯିଏ କପି ଭଲ ଧରୁଛି, ଭଲରେ କପି ମାନେ ଯିଏ ଯେମିତି ବି କପି କଲେ ଜଣେ ଯଦି ଧରି ପାରୁଛି, ସିଏ ଯେ କପି କରିବାରେ ମାଷ୍ଟର ଥିଲା, ଏଇ ଧାରଣାଟା ହଉଛି ଏକ ଭ୍ରମାତ୍ମକ ଧାରଣା। କାରଣ ଜଣେ ଯେତେବେଳେ ଉର୍ଦ୍ଧ୍ୱକୁ ଅଗ୍ରଗତି କରି ଯାଉଛି, ସେତେବେଳେ ତା ପଶ୍ଚାତରେ ଥିବା ଯେତେକ ପାବଚ୍ଛ ତାକୁ ଦେଖାଯାଉଛି। କାରଣ ଯେତେବେଳେ ଉର୍ଦ୍ଧ୍ୱ ସ୍ତରରେ ଜଣେ ଥାଏ, ସେତେବେଳେ ଯୋଉମାନେ ନିମ୍ନ ସ୍ତରରେ ଥାଆନ୍ତି ତାଙ୍କୁ ସେ ସ୍ପଷ୍ଟ ଭାବେ ଦେଖିପାରେ। ଲୋକ କହନ୍ତି, ମନେ କରାଯାଉ ଜଣେ କପି କରିବାରେ ଯଦି ମାଷ୍ଟର ହେଇଥିବ, ତାହେଲେ ସିଏ ଯେତେବେଳେ ଇନଭିଜିଲେଟର ଥବ, ତାହେଲେ ସିଏ ଭଲ କପି ଧରିପାରିବ। ଏଇଟା ହେଲା ଗୋଟେ କଥାଟା। ଏଇଟା ବି ସତ କଥା, କାହିଁକି ନା ଯିଏ ଯେତେ ଟେକ୍ନିକରେ କପି କରିଥବ, ତେଣୁ ସିଏ ସେତେ ଟେକ୍ନିକରେ କପିଟା ଜାଣିପାରିବ। ଏଇଟା ହଉଛି ଗୋଟେ କଥାଟା, ଏଇଟା ଠିକ ଅଛି। କିନ୍ତୁ ଲୋକ ବେଳେ ବେଳେ କଣ କୁହନ୍ତି, ଲୋକ ଠିକ ଓଲଟାକୁ ବି କୁହନ୍ତି। କଣ କୁହନ୍ତି, ଜଣେ ଯଦି ଭଲ କପି ଧରୁଛି ତା ମାନେ ସିଏ ଭଲ କପି କରେ ଆଗରୁ। ତା ମାନେ କପି କରିବାରେ ସେ ମାଷ୍ଟର ଯଦି ନ ହେଇଥାନ୍ତା, ସେ ଭଲ କପି ଧରି ପାରିନଥାନ୍ତା। କିନ୍ତୁ ଜଣେ ଟୋଟାଲି କିଛି କପି ନ କରୁଥିଲେ ପୂର୍ବରୁ, ସିଏ ଯେ କପି ଧରି ପାରିବ ନାହିଁ, ଏଇ ଧାରଣାଟି ହେଉଛି ଏକ ଭ୍ରମାତ୍ମକ ଧାରଣା। ମୁଁ ସେଇ କଥାଟି କହୁଛି। ଲୋକେ କୁହନ୍ତି, ମନେ କରାଯାଉ ମୁଁ ଭଲ କପି ଧରୁଛି, କୋଉଠି କିଏ ଲୁଚେଇକି କପି କଲେ ବି ମୋ ଆଖିରେ ପଡିଗଲା, ଏବଂ ପଡେ ଏବଂ ମୁଁ ଧରିପାରେ। ମତେ ଲୋକେ କୁହନ୍ତି ଯେ ଇଏ ନିଶ୍ଚୟ ତାର ଆଗରୁ ଭଲ କପି କରୁଥିଲା, ତେଣୁ ଏବେ ଭଲ କପି ଧରି ପାରୁଛି। এইটা হচ্ছে ভ্রমাত্মক ধারণা। ମୁଁ ସେଥିପାଇଁ କହିଲି ଭାଇସ୍ ଭର୍ସା ଇଜ ନଟ୍ ଟ୍ରୁ। ଯିଏ ଭଲ କପି ଧରୁଛି ତା ଅର୍ଥ ନୁହେଁ ଯେ ସେ ଆଗରୁ କପି କରୁଥିଲା, କିନ୍ତୁ ଯିଏ ଆଗରୁ କପି କରୁଥିଲା ସିଏ ଭଲ କପି ଧରିପାରେ, ଏଇଟା ହେଇପାରେ। କିନ୍ତୁ ଭାଇସ୍ ଭର୍ସା ଇଜ ନଟ୍ ଟ୍ରୁ। କିନ୍ତୁ ଲୋକ କଣ କରନ୍ତି, ଦିଟା ଯାକୁ ମିଶେଇ ଦିଅନ୍ତି ଏବଂ କୁହନ୍ତି ଯେ ହଁ ଦିଟା ଯାକ ସତ୍ୟ ବୋଲି। ସେମିତି ହୁଏ ନାହିଁ। କାହିଁକି ହୁଏ ନାହିଁ? ଜଣେ ଯେତେବେଳେ ଉର୍ଦ୍ଧ୍ୱକୁ ଉଠି ଯାଉଛି, ସେତେବେଳେ ନିମ୍ନ ସ୍ତରର ଯେତେକ ଗତିବିଧି ତାକୁ ଦେଖାଯିବ, ସେ ସ୍ପଷ୍ଟ ଭାବେ ଦେଖିପାରୁଥିବ। ତେଣୁ ଏଠି ଯୋଉଟା କୁହା ହଉଛି ଯେ ମା ଲେଖୁଛନ୍ତି, ଏଠି ସେ କପି ଧରିବା ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଏଇ ଯୋଉ ସେଇ ଯୋଉ ପାବଚ୍ଛରେ ଉପରକୁ ଉଠିଗଲେ, ଯେ ତଳ ପାବଚ୍ଛର ବା ଗତ ଜନ୍ମର ସ୍ମୃତି ଗୁଡିକ ସେ ଦେଖିପାରିବ, ଯୋଉ କଥାଟି ଉଠିଲା ଏଠି, ଏଠି ମା ଲେଖୁଛନ୍ତି ସେ କଥା। ଜଣେ ଯେତେବେଳେ ଚେତନାର ଗୋଟିଏ ପାବଚ୍ଛରୁ ଆଉ ଗୋଟେ ପାବଚ୍ଛକୁ ଉଠିଯାଏ, ଅଗ୍ରଗତି କରିଯାଏ, ସେତେବେଳେ ସିଏ ଯୋଉ ଯୋଉ ପଥ ଦେଇକି ଆସିଥିଲା, ସେଇ ପଥକୁ ସିଏ ଦେଖିପାରେ, ସେ ସେଇ ପଥ ବିଷୟରେ କହିପାରେ। ତାପରେ ଲେଖୁଛନ୍ତି, ସେ ପଥ ବିଷୟରେ କହିପାରେ, ବଟ୍ ଦିସ୍ ମେମୋରି ଇଜ ନଟ୍ ଏ ଥିଙ୍ଗ ଅଫ ଦ ମେଣ୍ଟାଲ କାଇଣ୍ଡ। ଆମେ ମନରେ ଯେମିତି ଭାବୁଛୁ ସେମିତି ନୁହଁ। Those who claim to have been such a baron of the middle ages, or such a person who lived at such a place and such a time, are fanciful. They are simply victims of their own mental imagination. In fact, what remains of past lives are not beautiful pictures in which you appear as a mighty lord in a castle, or a victorious general at the head of an army. That is only romance. କହୁଛନ୍ତି ଏମିତି ନୁହଁ, ତମେ ଯୋଉ ସବୁ ସ୍ମୃତି ଗୁଡାକ କରିଥିଲ, ତାର ତମେ ରାଜା ହେଇକିରି ସବୁ ରହିଛ, ଏଗୁଡା ସବୁ ହଉଛି ମେଣ୍ଟାଲ ଫର୍ମେସନ, ଆଉ କିଛି ନୁହଁ। କେବଳ ଜଣେ ଯେତେବେଳେ, ସେଠି ଫାର୍ଷ୍ଟ ଲାଇନରେ କହିଲେ, ଜଣେ ଯେତେବେଳେ ଭଗବାନ ଅନ୍ତରାତ୍ମା ସହିତ ଏକାତ୍ମ ହେଇଯାଏ, ସଚେତନ ଭାବେ ଏକାତ୍ମ ହୁଏ, ସେତେବେଳେ ସିଏ ପାଷ୍ଟ ଲାଇଫ ବିଷୟରେ କହିପାରେ। କାହିଁକି? ସେଇ କଥା ପୁଣି ଆଉ ଥରେ, ଯେ what remains is the memory of those instants when the psychic being emerged from the depths of your being and revealed itself to you.
that is to say the memory of those instants when you are wholly conscious। ସେଇ କଥାଟି ଆଉ ଥରେ କହୁଛି ଯେ ସେଇ ସ୍ମୃତି କେବଳ ମନେ ରୁହେ ଯେତେବେଳେ ସାଇକିକ ବିଙ୍ଗ ଇମର୍ଜ, ଯେତେବେଳେ ଚୈତ୍ୟ ସତ୍ତା କଣ ଆସିଥିବ ସମ୍ମୁଖକୁ ଆସିଥିବ ଏବଂ ସେଇ କାର୍ଯ୍ୟରେ ସିଏ ଇନଭଲ୍ଭ ଥିବ। ମନ ପ୍ରାଣ ଶରୀରର ଯୋଉ କାର୍ଯ୍ୟରେ ଚୈତ୍ୟ ସତ୍ତା ପରିଚାଳିତ କରିଥିବ, ଚୈତ୍ୟ ସତ୍ତା ନିଜେ ଇନଭଲ୍ଭ ଥିବ, ସେଇ ସ୍ମୃତି ମନେ ରୁହେ, ଆଉ ସବୁ କିଛି ନୁହେଁ। That growth of consciousness is progressively effectuated in the course of evolution, and the memory of past lives is generally limited to the critical moments of evolution, to the decisive turns that mark the progressive of your consciousness। ସେ ଯୋଉ decisive turns, ଯୋଉ ଯୋଉ ମୋଡରେ ଗୋଟେ ପୁରା ପରିବର୍ତ୍ତନ ହେଇଛି, ଗୋଟିଏ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଡେଇଁ ପଡିଛି, ଗୋଟିଏ ପ୍ରକାର ଚେତନାରୁ ଅନ୍ୟ ଏକ ଚେତନାକୁ ତାର ପରିବର୍ତ୍ତନ ହେଇଛି, ସେଇ ମୁଭମେଣ୍ଟ ଗୁଡାକ ମନେ ରହେ। ନଟ୍ ଦ୍ୟାଟ୍ କୋଉଠି ଯାଇ ବସିଥିଲି କାହା ସହିତ ଗପୁଥିଲି, ଆମେ ଯୋଉ ସବୁ କହନ୍ତି ମା ଲେଖିଥିଲା ପୂର୍ବରୁ, ସେମାନେ ସବୁ ହଉଛନ୍ତି କେବଳ ଠକ। ସେଗୁଡାକ ଏଠି କହିଲେ ଏଗୁଡାକ ହଉଛି ମେଣ୍ଟାଲ ଇମାଜିନେସନ। ଯୋଉ ପୁରା କୁହନ୍ତି ମୁଁ ଗତ ଜନ୍ମରେ ଏମିତି ଏମିତି କରୁଥିଲି, ସେ ମୋଠୁ ସେ ଧାର ନେଇଥିଲା, ସେ ଅମକ କରିଥିଲା, ସେ ଏମିତି ମୋର ଏତେ ସମ୍ପତ୍ତି ଖାଇଗଲା, ଆଉ ମୁଁ ତା ସହିତ ମିଶି ବିଲକୁ ଯାଉଥିଲି, ଏଗୁଡାକ ସବୁ ସିଏ କିଛି ମନେ ରଖିନଥାଏ। ଏଗୁଡା ଯୋଉ ସବୁ କହେ ମା ଲକ୍ଷ୍ମୀ, ସେଗୁଡାକ ହଉଛନ୍ତି ମେଣ୍ଟାଲ ଇମାଜିନେସନ, କିମ୍ବା ସିଏ ଲୋକଟି ଧୂର୍ତ୍ତ ଠକାମି କରି ମିଛ କଥା ବହେ କହୁଛି। At the time when you live in such moments of your life, you don't care at all about remembering that you were Mr. X, such a person living at such a place and in such a epoch। It is not the memory of your civic status that remains। এই কথা আমি କଥା ହେଲେ ଏଗୁଡା ସବୁ ସେ କିଛି ମନେ ରଖେନି। ସିଭିକ ଷ୍ଟାଟସ ମାନେ ଏଇ ଯୋଉ କାହା ସହିତ କଣ ସମ୍ପର୍କ, ଅମକ ସମକ, ଏସା ନେସା, ଏଗୁଡା କିଛି ମନେ ରଖେନି। On the contrary, ବିପରୀତ ଭାବରେ you lose all consciousness of these petty external things and accessories and perishables। ଏଗୁଡା ସବୁ ହଉଛି perisable, ନଷ୍ଟ, ଏଗୁଡାକ ମନେ ରହେନି। So that you may be wholly in the flare of the soul revelations or of the divine contact। When you remember such instance of your past lives, the memory is so intense that it seems to be still very close, still living, and much more living than most of the ordinary memories of your present life। At times, in dreams, when you come into contact with the certain planes of consciousness, you may have memories of such intensity, such vibrant color, so to say, even more intense than the colors and things of the physical world. For these are the moments of true consciousness, and everything then puts on an extraordinary brilliance, everything is vibrant, everything is imbued with a quality that escapes the ordinary eye। ଆଲୋଚନ୍ତି ଯେ ସ୍ୱପ୍ନରେ ବେଳେ ବେଳେ ଏମିତି ବି ହୁଏ, ସ୍ୱପ୍ନରେ ଆମକୁ କେତେ ଗୁଡେ ଜିନିଷ ଏତେ କଂକ୍ରିଟ ଲାଗେ, ଯେମିତି ଫିଜିକାଲ ୱାର୍ଲଡ ଠାରୁ ଆହୁରି କଂକ୍ରିଟ ଲାଗେ, ସେଗୁଡାକ ଆମର ମେମୋରି ହେଇକି ବି ରହିଯାଏ। Everything then puts on an extraordinary brilliance, everything is vibrant, everything is imbued with quality that escapes the ordinary eye। ଅର୍ଡିନାରୀ ଆଇ ଠାରୁ ଆମ ସାଧାରଣ ଦୃଷ୍ଟିକୋଣରୁ କିଛି ଯେତେବେଳେ ଅତି ଅସାଧାରଣ ଜିନିଷ ହେଇଥିବ, ସେଗୁଡାକ କଣ ହୁଏ ମନେ ରହେ, ବା ସେଗୁଡାକ କଂକ୍ରିଟ ହେଇକି ବାହାରି ଆସେ, ଯୋଉଟାକୁ ଆମେ ସ୍ୱପ୍ନରେ ଦେଖିଥିଲେ, ସେମିତି ବି ହୁଏ। These minutes of contact with the soul are often those that mark a decisive turn of your life। ତେଣୁ ମାଲୁଛନ୍ତି ସେଇଭଳିଆ କିଛି ଗୋଟେ ଅତି ଅସାଧାରଣ ଘଟଣା ଘଟିଛି, ଯୋଉଥିରେ କି ଆମର ଚୈତ୍ୟ ଅଭିମୁଖୀ ହେଇଛି, ଅନ୍ତରାତ୍ମା ଅଭିମୁଖୀ ହେଇଛି। That these minutes of contact with the soul, ଅନ୍ତରାତ୍ମା ସହିତ କିଛି ସମୟ ଯୋଉ ସମ୍ପର୍କୀଭୂତ ହେଇଛି, often those that mark a decisive turn of your life, ଜୀବନର ଗୋଟେ ମୋଡ ବଦଳେଇ ଦେଇଛି, ଗୋଟେ ଏ ଫରୱାର୍ଡ ଷ୍ଟେପ, ଗୋଟେ ଆଗକୁ ଆମେ ପଛେ ଡେଇଁଛନ୍ତି, a progress in consciousness, ଚେତନାର ଅଗ୍ରଗତି ହେଇଛି, and that frequently corresponds with a crisis, an extremely intense situation when there comes a call in the whole being, a call so strong that the inner consciousness pierces the layers of the unconsciousness covering it and is revealed all luminous on the surface। ତେଣୁ ମାଲୁଛନ୍ତି ଏମିତି ବାରମ୍ବାର ଏମିତି କିଛି କିଛି କ୍ରାଇସିସ୍ ଘଟୁଥିବ, ଫ୍ରିକ୍ୱେଣ୍ଟଲି ସେଇ ଯୋଉ କ୍ରାଇସିସ୍ ସହିତ
ଆଉ ଗୋଟେ ଅତି ଏକ୍ସଟ୍ରିମଲି ଇଣ୍ଟେନ୍ସ ସିଚୁଏସନ, ଗୋଟେ ଅତି ଗଭୀରତର ଗୋଟେ ପରିସ୍ଥିତି ହେଇଥିବ, ଗୁରୁତର ପରିସ୍ଥିତିଟେ ହେଇଥିବ, ଯୋଉଥିରେ କି ସମଗ୍ର ସତ୍ତା ହୋଲ ବିଙ୍ଗ ଆସ୍ପେୟାର କରିଥିବ ସେ ବିଷୟରେ, ସେଇଗୁଡାକ ସେଇ ଯୋଉ ଆହ୍ୱାନଟା, ସେ ଯୋଉ ଡାକରାଟା ଏତେ ଷ୍ଟ୍ରଙ୍ଗ ହେଇଥିବ ଯେ ଆମର ଅନ୍ତରର ଯୋଉ ସଚେତନତା, ଅନ୍ତରର ଯୋଉ ଚେତନା, ସିଏ କଣ ହେଇଥିବ ନା ସମ୍ମୁଖକୁ ଚାଲି ଆସିଥିବ। ଲେୟାର୍ସ ଅଫ ଅନକନସିୟସ କଭରିଂ ଇଟ୍ ଆଣ୍ଡ ଇଜ ରିଭିଲ୍ଡ ଅଲ୍ ଲୁମିନସ୍ ଅନ୍ ଦ ସର୍ଫେସ, ସେ ବାହାରକୁ ବାହାରି ଆସିଥିବ। ସେଇ ସ୍ମୃତି ଗୁଡାକ ମନରେ, ଦିସ୍ କଲ୍ ଅଫ ଦ ବିଙ୍ଗ ହ୍ୱେନ୍ ଭେରି ଷ୍ଟ୍ରଙ୍ଗ କ୍ୟାନ୍ ଅଲସୋ ବ୍ରିଙ୍ଗ about the descent of a divine emanation, an individuality, a divine aspect which joins with your individuality at a given moment in order to do a given work, win a battle, express one thing or another. କଣ କହୁଛନ୍ତି? This call of the being, when very strong, can also bring about the descent of a divine emanation. ଯେତେବେଳେ ଏହି ଆସ୍ପୃହା ବା ଏଇ ଡାକରାଟା ଅତି ଷ୍ଟ୍ରଙ୍ଗ ହେଇଥିବ, ସିଏ କଣ କରେ, ଭଗବାନଙ୍କର ଡିଭାଇନ ଇମାନେସନକୁ ସିଏ ଡାକି ଆଣେ, ତାକୁ ଅବତରଣ କରିବାକୁ ବାଧ୍ୟ କରେ। ସିଏ ଗୋଟେ ବ୍ୟକ୍ତି ରୂପ ଗ୍ରହଣ କରେ, ଡିଭାଇନ ଆସ୍ପେକ୍ଟ which joins with your individuality at a given moment, ଗୋଟେ ମୁହୂର୍ତ୍ତରେ ସେ ଆସିକି ପହଞ୍ଚିବ। in order to do a given work, ଗୋଟେ କାମ କରିବା ପାଇଁ ଆସିଥିବ। win a battle, କି ଗୋଟେ ଯୁଦ୍ଧକୁ ଜିତିବା ପାଇଁ ଜଣ ଜଣଙ୍କ ଭିତରେ ସେ ଶକ୍ତି ଆସେ। express one thing or another, ଏଇଭଳିଆ ଘଟଣା ବିଶ୍ୱଯୁଦ୍ଧ ସମୟରେ ଅନେକ ଘଟିଥିଲା। ଶ୍ରୀଅରବିନ୍ଦ ଲେଖିଛନ୍ତି ସିଧାସଳଖ ଯେ ଯେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, ଶତ୍ରୁ ଶକ୍ତି ମିତ୍ର ଶକ୍ତି, ଯେତେବେଳେ ମିତ୍ର ଶକ୍ତି ଏଇ ଯୋଉ ଯେତେବେଳେ ତାଙ୍କର ଅପୋନେଣ୍ଟ ସହିତ ଯେତେବେଳେ ଆରମ୍ଭ ହେଲା ଯୁଦ୍ଧ, ସେତେବେଳେ ଶ୍ରୀଅରବିନ୍ଦ ଚର୍ଚ୍ଚିଲଙ୍କୁ ଯନ୍ତ୍ର କରିକି କାମ କରି ନେଉଥିଲେ। ଏମିତି ବି ଡିଭାଇନ କଣ କରନ୍ତି, କାହାକୁ କାହାକୁ ବ୍ୟବହାର କରନ୍ତି। ୱିନ୍ ଏ ବ୍ୟାଟଲ, ଏକ୍ସପ୍ରେସ ୱାନ୍ ଥିଙ୍ଗ ଅର ଆନଦର, କିଛି ଗୋଟେ ଜିନିଷକୁ ଏକ୍ସପ୍ରେସ କରିବା ପାଇଁ ଭଗବାନ କଣ କରନ୍ତି, ତାଙ୍କ ପ୍ଲାନରେ ତାଙ୍କୁ ବ୍ୟବହାର କରନ୍ତି ପର୍ଟିକୁଲାର କାମ କରିବା ପାଇଁ। ଲେଖୁଛନ୍ତି ଦ ୱାର୍କ ଡନ୍ ଦ ଇମାନେସନ ଭେରି ଅଫନ୍ ୱିଥଡ୍ରସ୍, ଯେତେବେଳେ ସେ କାମଟି ହେଇଯାଏ ସେତେବେଳେ ସେ କଣ ହୁଏ, ସେଇ ଯୋଉ ଶକ୍ତିଟି ଆସିଥାଏ ସେ ପୁଣି ୱିଡ୍ର ହେଇଯାଏ, ସେ ପୁଣି ପଳାଏ। ବିଶ୍ୱଯୁଦ୍ଧ ସମୟରେ ଚର୍ଚ୍ଚିଲଙ୍କୁ ଶ୍ରୀଅରବିନ୍ଦ ନିଜେ ବ୍ୟବହାର କରୁଥିଲେ ତାଙ୍କର କାର୍ଯ୍ୟ କରିବା ପାଇଁ, ଯୋଉ ଭଗବତ କାର୍ଯ୍ୟ କରିବା ପାଇଁ ବ୍ୟବହାର କରୁଥିଲେ। ଯେତେବେଳେ ଯୁଦ୍ଧ ସରିଲା, କାମ ସରିଗଲା, ସେତେବେଳେ ସେ ଶକ୍ତିଟା ୱିଡ୍ର ହେଇଗଲା। ତାପରେ ଚର୍ଚ୍ଚିଲ ପୁରା ସାଧାରଣ ଜଣେ ବ୍ୟକ୍ତି ଭଳିଆ ସେ ତାଙ୍କର ବ୍ୟବହାର ଏବଂ କାମ କଲେ। ତେଣୁ ଯେତେବେଳେ କିଛି ଅତି ଜରୁରୀ କାମ ଥାଏ, ସେ କାମ କରିବା ପାଇଁ ଡିଭାଇନ ଇମାନେସନ ଆସନ୍ତି ଏବଂ କାମ କରନ୍ତି। ଯେତେବେଳେ କାମ ସରିଯାଏ, when the work done, the emanation vary upon withdraw, ସେ କଣ କରେ, ଫେରିଯାଏ। then one may retain the memory of the circumstances that were around those minutes of revelation or inspiration। ହଁ, ଜଣେ ସେଇ ସମୟରେ କଣ ଚତୁଃପାର୍ଶ୍ୱରେ ଘଟୁଥିଲା ତାକୁ ମନେ ରଖି ପାରେ। one sees again the scenery, the color of the dress that one had put on, the color of one's own skin, the things about you at that time, all that is fixed indelibly with an extraordinary intensity, because the things of the ordinary life reveal themselves then in their true intensity and their true color। କାରଣ ଆମର ସାଧାରଣ ଜୀବନରେ ସିଏ କଣ ହୁଏ, ଗୋଟେ ବଡ ଛାପ ସୃଷ୍ଟି କରେ। ତାର ଯୋଉ ଟ୍ରୁ ଇଣ୍ଟେନ୍ସିଟି, ଯୋଉ ସତ୍ୟ ମାନେ ଠିକ ଯୋଉ ମାନେ ଉଚିତ ଗଭୀରତା, ଯେତିକି ଗଭୀରତା ଭିତରକୁ ତାର ଯୋଉ ଉଚିତ ତାର କାର୍ଯ୍ୟାବଳୀ, ସେଇଗୁଡାକ କଣ ହୁଏ, ସେଇଗୁଡାକ ହିଁ ରିଭିଲ ହୁଏ, ପ୍ରକାଶିତ ହୁଏ। the consciousness that reveals itself in you reveals at the same time the consciousness that is in things। ତେଣୁ ଆମ ଭିତରେ ସେଇ ଚେତନା ଗୁଡିକ ପରିପ୍ରକାଶ ହବ, ଯୋଉଗୁଡାକ କହୁଛନ୍ତି the consciousness that reveals itself in you, ଯୋଉଟା ଆମ ଭିତରେ ପ୍ରକାଶ ହଉଛି, ତା ମାନେ ଏକା ସମୟରେ ସେ ବସ୍ତୁ ସକଳ ଭିତରେ ମଧ୍ୟ ସେ ପ୍ରକାଶିତ ହଉଛି। at times with the help of these details you may reconstitute the age in which you lived or the action that you did, find out the country where you were, but it is very easy also to make a romance
and take imagination for reality। କିନ୍ତୁ ଏ ସବୁ ସତ୍ୟ ଏବେ ଯୋଉ ଘଟଣା ଘଟେ କିନ୍ତୁ ସାଧାରଣ ଭାବରେ ସମସ୍ତେ କଣ କରନ୍ତି ଗୋଟେ ନିଜେ ବଢେଇ କୁଢେଇ କୁହନ୍ତି and take a imagination for reality। ବାସ୍ତବତା ନଥିବ ତାକୁ କଳ୍ପନାରେ ତା ଭିତରେ ବହୁତ ବଢେଇ ବଢେଇ କୁହନ୍ତି। Yet you must not believe that all memories of past lives are those of moments of great crisis, of important mission or of revelation। ତେଣୁ ତମେ ଇଏ ଭ୍ରମ ଧାରଣାରେ ବି ରୁହନି ଯେ ତମ ଗତ ଜନ୍ମର ଯେତେ ଗୁଡେ ସ୍ମୃତି ଅଛି ସେଗୁଡା ସବୁ ଗୋଟେ ବିରାଟ ବିରାଟ ଘଟଣା ତାର ବହୁତ ଗୁରୁତ୍ୱ ରହିଛି ଯୋଉଟା ଏମିତି କିଛି ନୁହଁ। Sometimes they are moments very simple, transparent, when an intricate, a perfect harmony of the being was expressed, and that may correspond to altogether insignificant external situations। Malakshmi, apart from the things that were in your immediate surrounds at the moment, apart from the moment of contact with your psyche being, nothing remains। it ଆଉଥରେ ପଡୁଛି। Apart from the things that were in your immediate surrounding at that moment, apart from that moment of contact with your psychic being, nothing remains। ଚେତସତା ଚତୁଃପାର୍ଶ୍ୱରେ ଯଦି ସଂଗଠିତ ହେଇନାହିଁ ତାହେଲେ କିଛି ରହେ ନାହିଁ। ଆଉ କେତେ ଥର ମା କହିବ, ଯେତେ ଥର କହୁଛନ୍ତି ମା ସେଇ କଥାକୁ କହୁଛନ୍ତି। ତମେ ଯାହା କୁହ, if you try to look at your life all at once in order to gather as it were its essence, the 20 or 30 or 40 years behind you, you will see rise up spontaneously two or three images which were the true moments of your life। The rest is effaced। ତା ଭିତରେ ମାଲୁଛନ୍ତି ତମେ ଯଦି ପଛ ଜନ୍ମକୁ ଦେଖିବ ସେତେବେଳେ ଦେଖିବ ଯେ ସବୁ ବର୍ଷ ପରେ ବର୍ଷ ଯୋଉ ଘଟଣା ସେଗୁଡା କିଛି ମନେ ରହେନି। କୋଉଡାକ ମନେ ରହେ? ଯୋଉଗୁଡାକ you will see rise up spontaneously two or three images which were the true moments of your life। ଜୀବନର ଯୋଉଗୁଡାକ ପ୍ରକୃତ ଘଟଣା ଯୋଉଗୁଡାକର କିଛି ଗୁରୁତ୍ୱ ରହିଛି, ଗୁରୁତର ରହିଛି, ଦାୟିତ୍ୱ ରହିଛି ବା ଅଗ୍ରଗତି ପାଇଁ ତାର ଏକ ଆବଶ୍ୟକତା ଥିଲା, ସେଇଗୁଡାକ ରହେ, ଅନ୍ୟ ଗୁଡାକ ଇଫେକ୍ଟ ସବୁ ଚାଲିଯାଏ, କିଛି ରହେ। It is very true that the earliest lives are very rudimentary, very few things subsist out of that, scattered memories few and far between। ଏଇଭଳିଆ ଅନେକ ଜିନିଷ ଘଟେ। One must become a wholly conscious being, conscious in all its parts, totally united with one's divine origin, before one can truly say that one remembers his past lives। ତେଣୁ ସେଇ ଫାଷ୍ଟ ଯୋଉ ଲାଇନ କହିଥିଲେ ଲାଷ୍ଟ କୁ ସେଇଆ କହୁଛନ୍ତି, one must become a wholly conscious being, conscious in all its parts, totally united with one's divine origin, before one can truly say that one remembers his past life। ଜଣେ ତାର ପୂର୍ବ ଜନ୍ମର ସ୍ମୃତି କହିବା ପୂର୍ବରୁ ଅନ୍ତରାତ୍ମା ସହିତ ଏକୀଭୂତ ଯଦି ହେଇଥିବ ତାହେଲେ ସେ କହିପାରେ। ଆଉ ଗୋଟେ କ୍ୱେଶ୍ଚିନ୍ ଟେ ଅଛି, ତା ସହିତ ଛୋଟିଆ ଆନ୍ସର ଟେ ଅଛି। There are people who tell the life of others। ମାଙ୍କୁ ପଚରା ହଉଛି ଆଉ କେତେ ଜଣ ଅଛନ୍ତି ଯୋଉମାନେ ଅନ୍ୟ ମାନଙ୍କର ଜୀବନ ବିଷୟରେ କହିପାରନ୍ତି। Yes, I know many things, I have heard all that one can hear। They tell stories after stories। ସେ କେବଳ ଗପ ଉପରେ ଗପ କହିଚାଲନ୍ତି ଅନ୍ୟ ମାନଙ୍କ ବିଷୟରେ। They look at you and say you are so and so in that life, you did such and such a thing। ମା ଲେଖୁଛନ୍ତି କଣ, ସେ ତମକୁ ଚାହିଁଦେବେ ତାପରେ କହିବେ ତମେ ଜାଣିଛ ତମେ ଗତ ଜନ୍ମରେ କଣ ଥିଲ, ତମେ ଗତ ଜନ୍ମରେ ଏୟା ଥିଲ, ତମେ ଏମିତି ଏମିତି କରିଥିଲ, ତାପରେ ଏହା କଲ, ତାପରେ ଏହା କଲ, you did such and such a thing। ମା କହୁଛନ୍ତି well, I guarantee it is not true, for I know how one can find out where one has seen a person and what he was and how it is। It is not just a little story that you can write in a book। ଏଟା ଗୋଟେ ଛୋଟିଆ ଗପ ନୁହଁ ଯେ ତମେ ବହିରେ ଲେଖି ପକେଇବ। When you look within a person, when you have the perception precisely of the psychic world, which enables you to recognize the psychic there where it was, then all of a sudden you can see a scene, an image, a form, a word. There is a sort of association due to which
even in the present being of this person, there still remain certain sympathies and attractions which come from previous lives. But as I was saying, these are moments of life, and so one sees. One can see these various moments, but one cannot narrate a whole life. ଲାଷ୍ଟକୁ ସିଧାସଳଖ କହିଲେ ଜଣେ ପୁରା ଜନ୍ମର କଥା କହିପାରିବ ନାହିଁ, ତା ଭିତରେ କେତେ ଗୁଡ଼ିଏ ମୁହୂର୍ତ୍ତର କଥା ତାର ମନେ ପଡ଼ିପାରେ। When you look within a person, when you have the perception precisely of the psychic world, ଯଦି ଚୈତ୍ୟ ଜଗତ ବିଷୟରେ କିଛି ନା କିଛି ଯଦି ଧାରଣା ଥିବ, which enables you to recognize the psychic there where it was, ତାହେଲେ ହିଁ ଯାଇ ତମେ ରେକଗ୍ନାଇଜ କରିପାରିବ, ଚିହ୍ନି ପାରିବ ଯେ ଚୈତ୍ୟ ସତ୍ତା କେମିତି ସେଠି ରହିଛି, କଣ କରୁଛି। ତାପରେ then all of a sudden you can see a scene, an image, a form, a word. There is a sort of association due to which even in the present being of this person there still remain certain sympathies and attraction which come from previous lives. ଲୋକ ଏବେ ବି ଅଛନ୍ତି ଯଦି ସେମାନେ ପୂର୍ବ ଜନ୍ମର ଇଏ ପ୍ରତି ଆଟାଚ ହେଇକି ରୁହନ୍ତି ଏବଂ ସେ କଣ ହୁଏ ଲାଷ୍ଟକୁ କହୁଛନ୍ତି ବଟ୍ ଆଜ୍ ଆଇ ୱାଜ୍ ସେଇଂ ଦିଜ୍ ଆର୍ ମୁମେଣ୍ଟସ୍ ଅଫ୍ ଲାଇଫ୍, ଏଗୁଡାକ ଜୀବନର କିଛି କିଛି ମୁହୂର୍ତ୍ତ, କିନ୍ତୁ ଜଣେ କେବେ ପୁରା ଜନ୍ମର କଥା କହିପାରିବ ନାହିଁ। ମା ଲେଖୁଛନ୍ତି ଏଇଟା। ସରିଗଲା ଦ ଆଫ୍ଟର ଲାଇଫ୍ ଆଣ୍ଡ ରିବାର୍ଥ। ତାପରେ ଆସନ୍ତା ଥର ଆଲୋଚନା ଅଛି ମୋର ଲାଇଟ୍ସ ଅନ୍ ଦ ସାଇକିକ୍ ବିଙ୍ଗ, ଚୈତ୍ୟସତ୍ତା ଉପରେ ଆଉ ଅଧିକ କିଛି ତଥ୍ୟ ସେ ବିଷୟରେ କୋଶ୍ଚିନ୍ ଅଛି ଆଉ ଆନ୍ସର ସବୁ ରହିଛି, ଆଉ ପରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଆମେ ସାରିବା, ତାଙ୍କ ନାମ ଜପ କରିବା। Wow. Thank you all, Aurobindo.